ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣଙ୍କର ମୋର କିଚେନ୍ ସେୟାର କରୁଛି। ତ କିଚେନ୍ ଇଏ ମୋର ଛୋଟ କିଚେନ୍ ଯେହେତୁ, ତ ଗୋଟେ ରୁମ୍ରେ ଆମର ଗୋଟେ ସାଇଡ଼୍ରେ ହିଁ ଏ ଛୋଟ, ଯେତିକି ଏରିଆ ଦେଖିବେ ଆମେ ସେତିକି ହିଁ ଏରିଆ, ମାନେ କିଚେନ୍, ସେଇଠି ଆମର ରୋଷେଇବାସ ଯାହା ହୁଏ। ତ ସେଇଟା ଆଜି ମୋତେ ଆଜି ଡିପ୍ କ୍ଲିନ୍ କରିବାର ଅଛି। ତ ମୁଁ ଭାବିଲି ଯେ ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ସକାଳୁ ମୋର ସବୁ କାମ ସକାଳେ ମାନେ ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିଥାଏ। ପରେ ସ୍କୁଲ, ତାର ସ୍କୁଲ, ତାପରେ ସମସ୍ତେ ତାଙ୍କ ଜବ୍ରେ ଯିବେ, ତ ବାପା ବାକି ହଜବେଣ୍ଡ। ତ ସେସବୁ ସକାଳେ ମୋତେ ବେଶୀ କିଛି କରିବା ପାଇଁ ମୋତେ ସମୟ ମିଳେନି, ଯେହେତୁ ରୋଷେଇବାସ, ସ୍କୁଲ, ତା ସହ ପାଠପଢ଼ା, ଏସବୁରେ ମୋତେ କିଛି ସମୟ, ଯେହେତୁ ମୋତେ ଗୋଟେ ଦିନରେ ଗୋଟେ ଘଣ୍ଟା ଟାଇମ୍ ବାହାର କରି ଯେଉଁଟା ଡିପ୍ କ୍ଲିନ୍ କରିବାର ଅଛି, କିଛି ସଫାସଫି କରିବାର ଅଛି, ତ ସେଇ ସମୟରେ ମୁଁ ସଫାସଫି ମାନେ ଇଏ ମାନେ ବାସନ ଆଉ ରୋଷେଇ କରିବା ସେସବୁ ଅଲଗା, ମାନେ ସେସବୁ ତ ଏକା ସହିତ ମାନେ ଅଲଗା ଟାଇମ୍। କିନ୍ତୁ ଏ ଯେଉଁ ଡିପ୍ କ୍ଲିନ୍ କରିବା, ଘରର ଗୋଟେ ଜାଗାକୁ ମାନେ ପୁରା ସଫା କରିବା, ସେ ଟାଇମ୍ ମୁଁ ଦିନରେ ଅଧା ଘଣ୍ଟା କି ଏକ ଘଣ୍ଟା ରଖେ, ତ ସାଇଡ଼୍ ସଫା କରିବା ପାଇଁ। ତ ମୋର ହାଉସ୍ ୱାଇଫ୍ ହେଲେ ବି ମୁଁ ମୋର ଦିନ ଭରି କିଛି ନା କିଛି, କିଛି ନା କିଛି କାମ ରହିଥାଏ। ଯେହେତୁ ପୁଅ ଛୋଟ, ତ ତାର ସ୍କୁଲ, ତାର ପାଠପଢ଼ା, ବାକି ଘର ରୋଷେଇବାସ ଯାହା, ତ ତାର କ୍ଲାସ୍ ବି, ସେସବୁ ଆଟେଣ୍ଡ କରିବା ପାଇଁ ପଡ଼େ, ତ ମୋତେ ଯିବାକୁ ପଡ଼ିଥାଏ। ତ ସେଥିପାଇଁ ମୋତେ ଯେତିକି ସମୟ ମିଳିଥାଏ, ସେସବୁ ଜିନିଷରୁ ମୁଁ ଏତିକି ମାନେ କରିବାକୁ ଚେଷ୍ଟା କରିଥାଏ। ତ ଆଜି ମୁଁ ଡିପ୍ କ୍ଲିନ୍ ଭାବିଲି କରିବି। ତ ଡିପ୍ କ୍ଲିନ୍ ପୁରା ଘର, ଯେହେତୁ ଆମର ଗଣପତି ଆସିଥିଲେ, ତ ତା ମୁଁ ସବୁ ସଫା କରିଦେଇଥିଲି। କିନ୍ତୁ ଯେହେତୁ ଆମର ଉପରେ ନା ଏଠି ବାସନ ଷ୍ଟାଣ୍ଡ ରହୁଛି, ତ ଯେଉଁ ବାସନ ଯେବେ ରଖୁଛନ୍ତି ନା, ସବୁ ବାସନର ପାଣି ସବୁ ପଡ଼ୁଛି କେଉଁଥିରେ? ଆମର ମସଲା ଡବାରେ। ତ ସବୁବେଳେ ସେ ଜାଗାଟା ନା ଓଦା ରହୁଛି। ତ ସବୁବେଳେ ଓଦା ରହୁଛି, ସେଇଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ରାତିରେ ବି ସବୁ କାମ ସାରିଲା ପରେ ବି ତାକୁ ପୋଛାପୋଛି କରିଦିଏ, ଖାଲି ଏମିତି ପୋଛାପୋଛି କରିଦିଏ କପଡ଼ାରେ। କିନ୍ତୁ 8-10 ଦିନରେ ଥରେ ମୁଁ ତାକୁ ପୁରା ଡିପ୍ କ୍ଲିନ୍ ସାବୁନ ଲଗାଇକି ଭଲସେ ପୁରା ପୋଛାପୋଛି କରେ। ତ ଯେହେତୁ ଆମର ଛୋଟ ଏରିଆ, ତ ଛୋଟ ଏରିଆ ତ ଯେହେତୁ ଜାଗା ବି କମ୍, ତ ଗୋଟେ ରୁମ୍ର ରୁମ୍ ବି ଆରେ ସେଥିରେ ସେ ଗୋଟେ ରୁମ୍ରେ ସବୁ ଜିନିଷ ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ସବୁ ଜିନିଷ ବି। ତ ସେ ପୁରା ଏକ ଦିନ ମୁଁ ପୁରା ମୁଁ ହୋମ୍ ଟୁର୍ ଆପଣମାନଙ୍କୁ ସେୟାର କରିଦେବି। ତ ଆପଣ ଦେଖିବେ ଆପଣଙ୍କୁ ମାନେ ଗୋଟେ ରୁମ୍ରେ କେତେ ସାରା ଆମର ମାନେ ଜିନିଷ ରହୁଛି। ତାପରେ ଏସବୁ ଭଲସେ ସଫାସଫି କରିସାରିଲା ପରେ, ହଁ, ଏଇଠି ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ। ଏ ଆମର ଘର ମାନେ 30 ବର୍ଷ ହେଲାଣି। ଯେହେତୁ ମମି ବାପା ଆସିକି ଏଠି 30 ବର୍ଷ ହେଇଗଲାଣି। ତ 30 ବର୍ଷ ହେଲାଣି, କିଚେନ୍ ବି ବନା ସରିଛି। ତ 30 ଏପର୍ଯ୍ୟନ୍ତ କିଛି ବି ମାନେ ଖରାପ ହେଇନି, ସାଇଡ଼୍ରୁ କିଛି ବି ଖରାପ ହେଇନି। ତ ସାଇଡ଼୍ରେ ଆମ ଯେଉଁ ଖାଲି ଯେଉଁ ଗ୍ୟାସ୍ ଅଛି ନା, ଗ୍ୟାସ୍ ଯେଉଁ ଚୁଲା ରହୁଛି, ତ ତା ସାମ୍ନେ ଯେଉଁ ମାନେ ଗ୍ୟାସ୍ର ଯେଉଁ ଧାପ ପଡ଼ି, ଯେଉଁ ଗରମ ଧାପଟା, ତ ସେ ମାର୍ବଲଟା କ୍ରାକ୍ ହେଇଯିବ, ବାକି କେମିତି କିଛି ବି ହେଇନି। କାରଣ ଯେହେତୁ ହ୍ୱାଇଟ୍ କଲର୍ର ମାର୍ବଲ ଲାଗିଛି, ସେଟାକୁ ଖାଲି ସାବୁନ ପାଣିରେ ଧୋଇଦେଲେ ସେ ପୁରା ସଫା ଦେଖାଯାଉଛି। ତ ତାପରେ ସାଇଡ଼୍ରେ ସବୁ ମସଲା ଡବା ସବୁ, ଆମ ଯେଉଁ ଫାଷ୍ଟ ଯେଉଁ ର୍ୟାକ୍ରେ, ତାପରେ ସବୁ ମସଲା ଡବା ସବୁ ରଖିଦେଲି ପୋଛି ପାଛିକି। ତ ଯେତିକି ସେଠି ଯେଉଁ ମସଲା ଡବା ଅଛି, ସେ ସବୁ କାଚରେ ହିଁ ରଖେ। ମୋତେ କାଚ ରଖିବା ପାଇଁ ଭଲ ଲାଗେ। ତ ସେ ଜେଲୋପିନର ହିଁ ସବୁ ଜାର୍ ଏକା ସହ, ଏକାଥର ଏତେ ସାରା ଜେଲୋପିନର ଜାର୍ କେଉଁଠୁ ଆଣିଲେ? ତ ନେଇ ସେମିତି ନୁହେଁ। ତ ସେଠି ଆମର ଏଠି ଅଙ୍କଲ, ସେ କ୍ୟାଟରସରେ କାମ କରୁଛନ୍ତି, ମୋତେ ଗୋଟେ ଜେଲୋପିନର ଡବା ସେ ମୋତେ ଦେଇ ଦେଇଥିଲେ ଏତେ ସାରା। ତ ମୁଁ ତାକୁ ଧୋଇକି ତାକୁ ଏଇ ୟୁଜ୍ ହିଁ କରିଦେଲି ମସଲା ଡବାରେ, କାହିଁକିନା ଏସବୁ ମୁଁ ରଖୁଥିଲି ତ ଆଗ ମାନେ ଅଲଗା ଅଲଗା କାଚ ବନି ଥିଲା, ମୁଁ କିନ୍ତୁ ଅଲଗା ଟାଇପ୍ର ଡବା ସବୁ। ଯେହେତୁ ମୋତେ ସେମ୍ ଡବା ସବୁ ମିଳିଗଲା, ତ ସେଠି ମୋତେ ଭଲ ଲାଗିଲା, ଯାହା ହଉ ମୋତେ ସବୁ ମସଲା ଡବା ମାନେ ସେମ୍ ସାଇଜ୍ର ହିଁ ଡବା ମିଳିଗଲା, କାଚର ବି ବଟଲ୍। ତ ଭଲ ଲାଗିଲା ରଖିବା ପାଇଁ। ତ ସେ ସବୁ ମସଲା ଡବା ମୁଁ ସେଥିରେ ହିଁ ସବୁ ଭରିଦେଲି। ବାକି ଏକ୍ସଟ୍ରା ଯେଉଁ ମସଲା ରହେ, ସିଏ ମୋର ବଡ଼ କଣ୍ଟେନର୍ରେ ସେ ସାଇଡ଼୍ରେ ରଖେ। ତ ଯେବେ ମୁଁ ହୋମ୍ ଟୁର୍ କରାଇବି, ତ ଆପଣମାନଙ୍କୁ ପୁରା ଘର ଦେଖାଇଦେବି। ତ ତାପରେ ଏଠି ଗ୍ୟାସ୍ ମୋର ସିଲିଣ୍ଡର, ଯେ ସିଲିଣ୍ଡର ତାକୁ ବି ମୋର ମାନେ ସଫା କରିଲେ ଅଛି। ତ ଗ୍ୟାସ୍ର ଦୁଇଟା ଯେଉଁ ଆମ ସିଲିଣ୍ଡର ରହୁଛି, ତ ଆମେ ବେଶୀ କରିକି ଏଇ ଦୁଇଟା ଜାଗା ହିଁ ସଫା ରହେ। ଦେଖନ୍ତୁ, ତା କଲର୍ କେମିତି ଦେଖାହେଉଛି, ପୁରା ଡଷ୍ଟ ହେଇଯାଇଛି। ମାସରେ ଥରେ ହିଁ ତାକୁ ଆମେ ୟୁଜ୍, ମାନେ କ'ଣ କରନ୍ତି କୁହନି, ତ ସବୁ ଘରେ ସଫା କରିବା, କିନ୍ତୁ ଯେହେତୁ ଗ୍ୟାସ୍ ନ ସରିଥିବ, ସେଇ ଜାଗାଟାକୁ ଆମେ ସଫା କରିବାନି। ସେଇଟା ଯେହେତୁ ଆମ ସବୁଠାରୁ ବଡ଼ ଭୁଲ ରହିଥାଏ। ତ ସେ ଗ୍ୟାସ୍ରେ ମୁଁ ବେଶୀ କିଛି ଅଳିଆ ବାହାରିଲାନି, କାହିଁକିନା ମୁଁ ତ ସେଇଟା ସଫା କରିଦିଏ ତଳଟା। କିନ୍ତୁ ଏ ସାଇଡ଼୍ ଯେଉଁ ଡଷ୍ଟ ପଡ଼େ ନା, ଦେଖନ୍ତୁ ପୁରା ଗ୍ୟାସ୍ର ହାଲତ କେମିତି ଥିବ। ତ ସେ ତାକୁ ମୁଁ ଭଲସେ ଓଦା କପଡ଼ାରେ ତାକୁ ଭଲସେ ପୋଛିଦେଲି। ତାପରେ ଏସବୁ ଯେତିକି ଅଳିଆ ସବୁ ଯେଉଁ ଝାଡ଼ୁ ମାରିବା ନା, ଦେଖ, ସାଇଡ଼୍ରେ ସବୁବେଳେ ଝାଡ଼ୁ ମାରିଦେ। ସେ ଯେଉଁ ଯେଉଁଠି ଆମର ଗ୍ୟାସ୍ର ସିଲିଣ୍ଡର ରହୁଛି ନା, ସେଠି ଆମେ ଝାଡ଼ୁ ମାରନ୍ତିନି। ତ ସେ ସବୁ ଅଳିଆ ଯାଇକି ସେଇଠି ହିଁ ଫସିଥାଏ। ତ ତାକୁ ବି ବାହାର କରି ରଖିଲି। ବାହାର କରିକି ସାଇଡ଼୍ରେ କରିଦେଲି। ଆସିଲା ପରେ ତାପରେ ସାବୁନ ପାଣି ଭଲସେ ଏଠି ଏଇ ଯେଉଁ ଗୁଡ଼ାକ ଆମର ଆଳୁ, ପିଆଜ ସେସବୁ ରୁହେ। ସେସବୁ ଆଳୁ, ପିଆଜ, ତେଲ ବୋଟଲ ଏସବୁ ରୁହେ। ତ ସେସବୁ ଭଲସେ ସେ ପୋଛାପୋଛି କରିଦେଲି। ତ ପୋଛାପୋଛି କରିସାରିଲା ପରେ ଯେତିକି ଯାହାର ଯେଉଁ ମାନେ ତେଲ ରହୁଛି ନା, ତେଲର ଚିକିଟା, ତ ସେସବୁ ମାନେ ଯେହେତୁ ମୁଁ ସର୍ଫ ପଟ ପାଣି କରିଥିଲି, ତ ସେଥିରେ ସବୁ ସଫା କରିଦେଲି। ସଫା କରିସାରିଲା ତଳ ଯେଉଁ ଆମର ଯେଉଁଠି ତଳଟା ବି ଯେଉଁ ମାର୍ବଲ ପଡ଼ିଛି, ତ ସେଇଟା ବି ସେ ବି କ'ଣ ବେଶୀ ଭିତରକୁ ତ କାହିଁକି ସେଠି ଆମର କଲସି ରହୁଛି ନା, ଯେଉଁ ଯେହେତୁ ପାଣିର ଯେଉଁ ଗରା ସାଇଡ଼୍ରେ ରହୁଛି, ସେଟା ବେଶୀ ହାତ ଯାଉନି ଭିତରକୁ ଯିବା ପାଇଁ। ତ ବେଳେବେଳେ ଯେବେ ଡିପ୍ କ୍ଲିନ୍ କରେ, ପୁରା ଭିତରଟା ବି ହିଁ ଏବେ ଏଇ ସମୟରେ ସଫା କରିଦିଏ। ତାପରେ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଯେଉଁ ସାଇଡ଼୍ରେ ରହୁଛି ନା, ଗ୍ୟାସ୍ ସିଲିଣ୍ଡର, ତ ସେ ବି ସେଇ ସମୟରେ ହିଁ ସଫା କରିଦିଏ, କାହିଁକିନା ସବୁ ଡଷ୍ଟ ପଡ଼ୁଛି ତା ଦେହରେ। ତାପରେ ପୁଅ ବି ଛୋଟ, ତାପରେ ଏଠି ସେଠି ହାତ ମାରିବ, ତା ଛୋଟ ଛୁଆ, ଆଉ ତ ତାକୁ ମୁହଁରେ ପଶେଇବ ହାତ। ତ ସେଥିପାଇଁ ତ ସେସବୁ ଭଲସେ ମୁଁ ସଫା କରିଦିଏ। ସେସାରିଲା ପରେ ତାପରେ ଏଠି ପେପର୍, ନ୍ୟୁଜ୍ ପେପର୍ ଗୋଟେ ଆଣି ନ୍ୟୁଜ୍ ପେପର୍ ରଖିଦେଲି। ତ ତା ହେତୁ ତା ଦେହରେ ତେଲ ରଖିବାର ଅଛି। ତେଲ ପୁଣି ଥରେ କ'ଣ ସେ ତେଲ ଚିକିଟା ପୁଣି ତଳେ ଲାଗିବ। ତ ସେଥିପାଇଁ ତ ସେ ଯେଉଁ ପେପର୍ ଉପରେ ତାର ଯେଉଁ ତେଲ ବୋଟଲ ରହୁଛି, ଆମ ତେଲ ବୋଟଲ, ତାକୁ ମୁଁ ସେଠି ରଖିଦେବି। ତାପରେ ଇଏ ଯେଉଁ ଦୁଇଟା ବାସ୍କେଟ୍ ହେ ନା, ଯେଉଁ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍, ଇଏ ବାସ୍କେଟ୍ ମୁଁ ଆଣିଥିଲି ଅଲଗା କାମ ପାଇଁ। କିନ୍ତୁ ସେ କାମରେ ମାନେ ବହୁତ ସାରା କାମ ଲାଗି ଲାଗି ଲାଷ୍ଟକୁ ଏଇଠି ଗୋଟେ ଏବେ ମାନେ ଲାଷ୍ଟ ପୋଜିସନ୍ ତାର ଆଳୁ ପିଆଜ ହିଁ କାମରେ ଆସିଲା। ଆଉ ଆଗକୁ ଆହୁରି କ'ଣ ବି ସେଥିରେ ୟୁଜ୍ ହେଇପାରିବ, ଦେଖାଯାଉ। କିନ୍ତୁ ବହୁତ ସାରା ଜିନିଷ ୟୁଜ୍ ହୋଇସାରିଲାଣି ସେଥିରେ। ମାନେ କପଡ଼ା ରଖିସାରିଲି, ତାପରେ ବାକି ଯେଉଁ ଏକ୍ସଟ୍ରା ସାମାନ ଯେଉଁ ଘରେ ଆସେ, ଯେଉଁ ମାନେ ମାସର ଆମର ଯେଉଁ ଗ୍ରୋସରୀ ଆସେ ସବୁ, ତା ଦେହରେ ସାବୁନ ବଗେରା ବି ଆସେ, ସେସବୁ ବି ରଖି ସାରିଛି। ସେ ବି ସେଥିରେ ରଖିଛି କିଛି ଦିନ। ତାପରେ ବି ଆଳୁ ପିଆଜ ହିଁ ଦେବ, ଆଳୁ ପିଆଜ ହିଁ ରଖିଦେଲି। ତ ତାପରେ ଦେଖାଯାଉ ଆଗକୁ ଆହୁରି କ'ଣ। ତାପରେ ଏଠି ରସୁଣ, ଏଠି ଆମର ଥାଏ ରସୁଣ କେନା। ମାନେ ବର୍ଷା ଦିନ ଚାଲିଛି ନା, ବର୍ଷା ଦିନେ କ'ଣ ହେଉଛି ନା, ରସୁଣ ସେ ବ୍ଲାକ୍ ବ୍ଲାକ୍ ପଡ଼ିଯାଉଛି। ବ୍ଲାକ୍ ପରେ ତା ଭିତରେ ନା ପୁରା ହାଲକା ହେଇଯାଉଛି, ତ ଖରାପ ହେଇଯାଉଛି। ତ ଖରାପ ସେକୁ ମୁଁ ଆଜି ଦେଖିଲା ତ ବହୁତ ସାରା ତଳ ଖରାପ ହେଇଗଲାଣି। ତ ସେଇଟା କ'ଣ ଆମେ ଉପରେ ନେଉଛନ୍ତି ୟୁଜ୍ କରିବାକୁ, ତଳଟା ଖରାପ ହେଲାଣି ତ ଆମେ ଦେଖୁନାହାନ୍ତି। ତ ସେ ବି ଖରାପ ହେଇଗଲାଣି। ତ ତାକୁ ମୁଁ କହିଲି ଆଜି ତାକୁ ଛଡ଼େଇ ଦେବି। ତ ଯେତିକି ଖରାପ ତାକୁ ବାହାର କରିଦେବି। ବାକି ଯେତିକି ମୋର ଅଦା ରସୁଣ ପେଷ୍ଟ ବନେଇଦେବି, ତାହା ମୋର ହପ୍ତା ଭରି ମୋର ରୋଷେଇରେ ଲାଗିବ। ତ ବାକି ଯେଉଁ ଭଲ ସେସବୁ ରଖିଦେବି। ତ ସେସବୁ ଜିନିଷ ମୁଁ ଆଜି ବି ସେସବୁ ବି କାମ କରିଦେଲି। ପୁରା ଡିପ୍ କ୍ଲିନ୍ କରିବା ପାଇଁ ମୋତେ ବେଶୀ ସମୟ ହିଁ ଲାଗିଲା ନାହିଁ। ମିନିମମ୍ ଅଧା ଘଣ୍ଟାଟେ ହିଁ ଲାଗିଛି ପୁରା ସାମାନ ବାହାର କରିକି ପୁରା ସଫାସଫି କରିବା ପାଇଁ। ତାପରେ ରସୁଣ ଛଡ଼େଇକି ବି ଏତେ ସବୁ କାମ କରିକି ବି ଗୋଟେ ଘଣ୍ଟାର ହିଁ ପୁରା କାମ ହିଁ ମୁଁ ସାରିଦେଲି। କିନ୍ତୁ ଏ ଯେଉଁ ଘର ସଫା, ଯେଉଁ ଡିପ୍ କ୍ଲିନ୍ ଯେଉଁ ସାଇଡ଼୍ର କିଛି ରହୁଛି ନା, ଆମକୁ ଡେଲି ବେସିସ୍ରେ କିଛି ନା କିଛି କରିବା ଦରକାର, ଯାହାକି ଆମ ଘରକୁ ମାନେ କ୍ଲିନ୍ ଦେଖାହେବ ଘର। ତ ଆମେ ନିଜେ ବି ଯେପରି କ୍ଲିନ୍ ରହିବାକୁ ଆମେ ଭଲ ଲାଗେ, ସେମିତି ଘରକୁ ବି ରଖିବା, କ୍ଲିନ୍ ରଖିଲେ ସେ ବି ଭଲ ଲାଗେ। ତ ଦେଖନ୍ତୁ, ମୋର ଛୋଟ କିଚେନ୍ ତ କ୍ଲିନ୍ ହେଇସାରିଲା ପରେ ଦେଖନ୍ତୁ ଏଇପରି ଦେଖାଯାଉଛି। ତ ହୁଏତ ଆପଣମାନଙ୍କୁ ଭଲ ଲାଗି ନପାରେ, କିନ୍ତୁ ଏତେ ଛୋଟ କିଚେନ୍ ଏଠି କେମିତି ମ୍ୟାନେଜ୍ କରିବେ? କିନ୍ତୁ ମୁଁ ମ୍ୟାନେଜ୍ କରୁଛି, ମୋତେ ଭଲ ଲାଗୁଛି। ତ ଯେହେତୁ ଛୋଟ, ଯାହାକୁ ଆମ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନା, ତ ଆଡ଼ଜଷ୍ଟ କରିଛି। ମୋତେ କିନ୍ତୁ ଭଲ ଲାଗୁଛି ମୋର ଏ କିଚେନ୍। ମୁଁ ହିଁ ନିଜେ ହିଁ ତାକୁ ସବୁ ଜିନିଷକୁ ବାହାର କରିଛି, ପୁଣି ତାକୁ ରଖୁଛି। ନୂଆ ଜିନିଷ କିଛି ମାନେ ଯାହା ମାନେ କେମିତି ଅର୍ଗାନାଇଜ୍ କରିବା, ମୁଁ ନିଜେ କରୁଛି। ତ ମୋତେ ଯେଉଁଟା ହିଁ ଭଲ ଲାଗୁଛି, ଯେତିକି ମାନେ ଭଲ ଲାଗୁଛି, ସେ ଜିନିଷ ମୁଁ ନିଜେ ହିଁ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଦୁଇଟା ଷ୍ଟିଲ୍ର ଗରା ଅଛି। ତ ସେଠି ଉପରେ ବି ଗୋଟେ ଛୋଟ ଗରା, ମାନେ ଇଏ ତ ଆମର ଗ୍ୟାସ୍ ସିଲିଣ୍ଡର ଅଛି, ତା ଉପରେ ଦେଖନ୍ତୁ ସାଇଡ଼୍ରେ ଗୋଟେ ଛୋଟ ଷ୍ଟିଲ୍ର ଗରା ରହୁଛି। ତ ସେ ଯେହେତୁ ଆମ ସକାଳେ ପାଣି ଆସେ, ତ ସେ ଆମର ରୋଷେଇ କାମ କରି ମାନେ ସକାଳେ ଗୋଟେ ଟାଇମ୍ ହିଁ ପାଣି ଆସେ, ଯାହା ଦିନ ଭରି ଆମର ୟୁଜ୍ ହୁଏ ରୋଷେଇ କାମ କରିବାରେ। ତ ଦେଖନ୍ତୁ, ମୋର ଛୋଟ କିଚେନ୍ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହି ପସନ୍ଦ ମୋ କିଚେନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।